ଆଜି ଆପଣ ଜାଣିଛନ୍ତି, ଗତକାଲି ବିଧାନସଭା ସରିଲା। ପୁଣି ଆସନ୍ତା 20 ତାରିଖରୁ ପୁଣି ବିଧାନସଭା ଆରମ୍ଭ ହେବ ଏବଂ ସେଇ ଅନୁସାରେ ଆମ ଯେଉଁ ଗ୍ୟାପ୍ ପିରିୟଡ଼ରେ ଆଜି ଆମର ଏଠିକାର ଯିଏ ନେତା, ଆମର ଜଗାବନ୍ଧୁ, ସିଏ ସବୁ ଆରେଞ୍ଜମେଣ୍ଟ, ତାଙ୍କର ପ୍ରଥମ ପ୍ରୋଗ୍ରାମ୍ ଏଟା ସିମୁଳିଆ ଖଇରାର ଶୁଭ ଦେବା ଆରମ୍ଭ ହେଲା ଏବଂ ସେ ତାଙ୍କର ତିନି ଗୋଟି ପ୍ରୋଜେକ୍ଟକୁ ଆମ ଚେୟାରମ୍ୟାନ୍ ମହୋଦୟ ଏସବୁ ସ୍ୟାଙ୍କସନ୍ କରାଇଛନ୍ତି ଏବଂ ଜଗା ମଧ୍ୟ ସେଥିରେ ମୁଖ୍ୟ ଦାୟିତ୍ୱରେ ରହିଛି। ଗୋଟିଏ ପ୍ରୋଜେକ୍ଟ ହେଉଛି କ'ଣ ସେଟା? ମାର୍କେଟ କମ୍ପ୍ଲେକ୍ସ, କେଳାପଲ୍ଲୀ ଛକ। ଆଉ ଗୋଟିଏ ହେଉଛି ମହିଳା ସମିତି ଘର। ଆଉ ଗୋଟିଏ ବିରଜପୁର ସ୍କୁଲର ପ୍ରାଥମିକ ବିଦ୍ୟାଳୟ ଶୁଭ ଶିଳାନ୍ୟାସ ଦିଆଗଲା ଏବଂ ଆଜିଠୁ, ଆସନ୍ତାକାଲିଠୁ କାମ ଆରମ୍ଭ ହେବ। କିଛି ଅସୁବିଧାରେ ପଇସା ମଧ୍ୟ ରେଡ଼ି, କାମ ବି ରେଡ଼ି ଆଉ ଲୋକମାନେ ବି ରେଡ଼ି। ଚାଲ। ଆଜି ଆମେ ଆମର ଯେ ପରମ ପୂଜ୍ୟ ବିଧାୟକ, ମୋର ପିତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ ଏବଂ ମୋର ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ବାବାଜୀ ଭାଇ ଏବଂ ଆମର ଜିଲ୍ଲା ପରିଷଦ ଅଛନ୍ତି ରମେଶ ଭାଇ ଏବଂ ମୁଁ ମଧ୍ୟ ଏବଂ ଆମର ଜେଇ ଅଛନ୍ତି, ଆମର ବିଡ଼ିଓ, ତାଙ୍କର ତତ୍ତ୍ୱାବଧାନରେ ଆଜି ଆମେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ, ଯେଉଁଟାକି କେଳାପଲ୍ଲୀ ଛକରେ ଆଜି ଆମେ ଉଦ୍ଘାଟନ କଲୁ ଆମର ମାର୍କେଟ କମ୍ପ୍ଲେକ୍ସ। ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ବହୁ ସଂଖ୍ୟାର ଲୋକ ଦୂର ଜାଗାକୁ ଯାଉଥିଲେ, ହଇରାଣ ହେଉଥିଲେ ମାର୍କେଟିଂ କରିବା ପାଇଁ। ତେଣୁ ଆମେ ଗୋଟେ ଭଲ ମାର୍କେଟ କମ୍ପ୍ଲେକ୍ସଟା ଯେଉଁ ଶୁଭ ଉଦ୍ଘାଟନ କଲୁ। ତାପରେ ପରେ ଆମେ ଆମର ଯିଏ ଅଛନ୍ତି ସମିତିର, ଯେଉଁଟାକି ଆମର ସରସ୍ୱତୀ ପୂଜା ମହିଳା ସମିତି, ସେ ମଣ୍ଡପଟା ଉଦ୍ଘାଟନ କଲୁ। ତାପରେ ଏବେ ଆମେ ଆସି ପହଞ୍ଚୁ ବିରଞ୍ଚିପୁର ପ୍ରାଥମିକ ବିଦ୍ୟାଳୟରେ, ଯେଉଁଟାକି ଆମର ସେ ତାଙ୍କର ବିଲ୍ଡିଂଟା ଶୁଭ ଉଦ୍ଘାଟନ ଦିଆଯିବ। ଯାହା ପିଲାମାନେ ବହୁତ ଖୁସି, ତାଙ୍କ ଅଭିଭାବକମାନେ ବି ବହୁତ ଖୁସି। ଯାହା ଇଏ ହେଉଛି ଆମର ଜିତି ସାରିଲା ପରେ ପ୍ରଥମ ଥର ଆମେ ଏଥର ଶିଳାନ୍ୟାସ ଦେଇଛୁ। ଆଗକୁ ଆହୁରି ବି ହେବ। ଲୋକମାନଙ୍କର ସହାୟତା ଲୋଡ଼ୁଛୁ ଆଉ କର୍ମୀମାନଙ୍କର ବି ସହାୟତା ଲୋଡ଼ୁଛୁ। ଧନ୍ୟବାଦ। ଶ୍ୟାମସୁନ୍ଦରପୁର ପଞ୍ଚାୟତର ନାନାବିଧ ଉନ୍ନତି କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ତେଣୁ ଏଇଟା ହେଉଛି ଗ୍ରାଣ୍ଟ ଇନ୍ ଏଡ୍ ସ୍କିମ୍ରେ ମାର୍କେଟ କମ୍ପ୍ଲେକ୍ସ ଗୋଟେ କେଳାପଲ୍ଲୀ ଛକରେ ହେଉଛି, ମାନେ ଶୁଭାରମ୍ଭ ଦିଆଗଲା। ଆ ପରେ ପରେ ଅନେକ କିଛି ପ୍ରକଳ୍ପ କରାହେଇଛି ଯେ ଶ୍ୟାମସୁନ୍ଦରପୁର ଗାଁର ସମସ୍ତ ଉନ୍ନତିକରଣ ପାଇଁ ଆମେମାନେ ପ୍ରତିଜ୍ଞାବଦ୍ଧ, ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ କୌଣସି ଫଣ୍ଡର ଅଭାବ ରହିବନି। ତେଣୁ ଲୋକମାନଙ୍କର ନିଶ୍ଚୟ ନିଶ୍ଚୟ ଏଠି ମାର୍କେଟ କମ୍ପ୍ଲେକ୍ସ ହେବା ଦ୍ୱାରା ଏଠି ପାଖରେ ହିଁ ସୁବିଧା ପାଇବେ, ହେଉଛି ମାନେ ମାର୍କେଟର ସୁବିଧା ପାଇବେ। ଦୂରକୁ କାହିଁକି ଯେ ଏଠି ମାର୍କୁଣା କିମ୍ବା ରାଣୀତାଲ ପର୍ଯ୍ୟନ୍ତ ଯିବାର ଆବଶ୍ୟକ ନାହିଁ। ନିଜ ଗାଁରେ ମାର୍କେଟ କମ୍ପ୍ଲେକ୍ସଟା ହେଲେ ଏଭ୍ରିଥିଙ୍ଗ ସେମାନେ ଯେଉଁ ମଫସଲ ଲୋକ ସୁବିଧା ପାଇବେ। ଗାଁର ଉନ୍ନତି ହେଲେ ସହରର ଉନ୍ନତି, ସହରର ଉନ୍ନତି ହେଲେ ଆମ ଓଡ଼ିଶାର ଉନ୍ନତି। ତେଣୁ ପ୍ରଥମେ ଆମେ ଗ୍ରାମରୁ ଷ୍ଟାର୍ଟ କରିବା, ହେଉଛି କ'ଣ ବିକାଶ କାମ ଆମେ ଗାଁରୁ ହିଁ ଉନ୍ନତି କରିବା। ତେଣୁ ଶ୍ୟାମସୁନ୍ଦର ପଞ୍ଚାୟତରେ ପ୍ରଥମ ଶୁଭ ଉଦ୍ଘାଟନ ଆଜି ହେଲା ମାର୍କେଟ କମ୍ପ୍ଲେକ୍ସ, ଯାହାକୁ ଆମର ଲୋକପ୍ରିୟ ବିଧାୟକ ସେ ପ୍ରଥମ ଥରେ ଆସିକି କରିଛନ୍ତି। ଆମେ କହିବୁ ଆପଣଙ୍କ କଥା, ଆମେ ଦେଖାଇବୁ ଆପଣଙ୍କ ସମସ୍ୟା। ଆପଣଙ୍କ ସମସ୍ୟା ଆମେ ପହଞ୍ଚାଇବୁ ସରକାରଙ୍କ ପାଖରେ। କାହା ଚାପରେ ଦବିବନି ଆମ ସ୍ୱର, କାହା ଧମକରେ ବନ୍ଦ ହେବନି ଖବର ପ୍ରସାରଣ। ଆମେ ଦେଖାଇବୁ ଆପଣଙ୍କୁ ସତ, କେବଳ ନିରପେକ୍ଷ ଖବର ପରିବେଷଣ ଜି ଖବର ଓଡ଼ିଶାରେ।